ଅଇଲା ପ୍ରପାତର ଜନି ଉଠ ସିଂହ ବାହିନୀ ଉଠ ଉଠ ମାଲ ଗୌରୀ ମା ସଙ୍କଟ ତାରିଣୀ କେତେ ନିଦ୍ରା ମାଲ ଘାରିଛୁ ଏହି ମାୟା ସଂସାରେ ଶୋଇଗଲେ କିବା ଜଗତ ବାବୁ ହେବ ଉଦ୍ଧାର ଫୁଲ ଫୁଟିଲାଣି କାନନେ ଧୀରେ ବହେ ପବନ ପ୍ରକୃତି କୋଳରେ ବିହଙ୍ଗେ କରିଲେଣି ଗାୟନ ନାନା ମୁନିମାନେ ଆଶ୍ରମେ ବିଜେ ନନ୍ଦୀରେ ମିଳି ଓଙ୍କାର ଶବଦ ପଡ଼ୁଛି ମନ ପଡ଼େ ଉଚୁଳି ମୁଖ ଦଇ ଦେବୀ ରଖିଛି ଆଣି ଶୀତଳ ଜଳ କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର କେଉଁ ଆସନ ମା ଦେବୀ ଲ ମୋର ହୃଦୟ ଆସନ ବିରଜିତ କର ତହିଁରେ ଭାବି ତୋ ସିଂହାସନ ହଳଦୀ ଚନ୍ଦନ ଘରିଛି ଅତି ଯତ୍ନ କରି ଚୁଆ ଓ ଗୋରୁମା ରଖିଛି କେ ହେବ ତା ସରି କେଉଁ ଶାଢ଼ୀ ପାଖେ ଅଛି ଲ ପିନ୍ଧୁ ତୁ ପାଟ ଶାଢ଼ୀ କେଉଁ ଅଳଙ୍କାରେ ମଣ୍ଡିବି ହସ୍ତ ଯାଉଛି ପୁରୀ କେଉଁ ଦୀପ ପାଖେ ଜାଳିବି ଜାଳେ ଚନ୍ଦ୍ର ଉଦିଆ ପ୍ରାଚୀନ ଦୀ କୂଳେ ମହୁନେ ତୁହି ବସିଛୁ ମା ମନ ସିଂହାସନେ ମାଲ ଥରେ କରମା ବିଜେ ଏହିଠାରେ ବସି ଡାକୁଛି ଚିନ୍ତିତ ରୂପ ନିଜେ ନାନା ରୂପ ବେଶ କରିବି ବୋଲି କରିଛି ଆଶା ମୋ ମନ ପ୍ରଦୀପ ତେଜିବୁ କରିବୁନି ନିରାଶ ଚାରିଦିଗେ ମୋର ଅନ୍ଧାର ନାହିଁ ସାହାଗେ ମୋର ତୋ ପରିମା ପାଖରେ ଥିଲେ କି ମୋର ଡର ଜାଗ ଜଗ ମାୟା ଜନନୀ ଜଗତର ରକ୍ଷଣୀ ଏ ମାୟା ସଂସାରେ ତୋ ନାମ ପାଦେ ସାହା ମାଗୁଣୀ ଜାଣି ନାହିଁ ମନ୍ତ୍ର ଆରତୀ ପୂଜା ବିଧି ବନ୍ଦନା ଦୟା କର ଦୟା ମଇଲ ମାତ ଦିଅ ସାନ୍ତନା କେଉଁ ପରି ପୂଜା କରିବି ବାଟ ଦିଅ ବତାଇ ଏଇ ଦିନ ଭିକ୍ଷା ମାଗୁଛି ଶିରେ ତୋ ପାଦ ଦେଇ ଶିରେ ତୋ ପାଦ ଦେଇ